ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଅଲରେଡି ପୁରା ପ୍ରସ୍ତୁତ ହେଇକି ଅଛୁ, କାରଣ ସେ ଦୀର୍ଘ ଦିନ ଧରିକି ଆମ ଗାଁରୁ ଛାଡ଼ିକି ଚାଲିଯାଇଥିଲେ। ଆଗରୁ ଯେଉଁ ଆମ ସହିତ ସେ ମିଳାମିଶା କରିକି ହସ ଖୁସିରେ ସବୁ କାଟୁଥିଲୁ, ସେ ଦିନଟାକୁ ମନେ ପକାଇଲା ବେଳକୁ ସେ ଯେତେବେଳେ ଦୀର୍ଘ 17 ଦିନ ଧରିକି ତଳେ ଥିଲେ, ଆଉ ସେ ସୁଯୋଗ ଆମ ଜୀବନରେ ଆଉ ଆସିବ କି ନାହିଁ ଆମେ ଡାଉଟ୍ରେ ପଡ଼ିଯାଇଥିଲୁ। କିନ୍ତୁ ଯାହା ବି ହଉ, ସର୍ବଶେଷରେ ସରକାରଙ୍କର ଉଦ୍ୟମ ହଉ ଆଉ ତାଙ୍କର ବି ଧୈର୍ଯ୍ୟ ସହିତ ସେମାନେ ଯେମିତି ମୃତ୍ୟୁ ସହିତ ସଂଗ୍ରାମ କରିକି ଶେଷରେ ଜୀବନ ଜିଇଁ ଯାଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ। ଆଉ ସେମାନେ ଯେତେବେଳେ ଆମ ଗାଁକୁ ଫେରିବେ ଆଶା କରୁଛୁ, ବହୁତ ଶୀଘ୍ର ଫେରିବେ, ଫେରିଲା ବେଳକୁ ଆମେ ସମସ୍ତେ ତାଙ୍କୁ ବହୁତ ଖୁସିର ସହିତ ପଳେଇ ନେବୁ ବୋଲି ଆଶା କରୁଛୁ। ଆଜ୍ଞା, ମିଠା ଖାଇବା ତ ଖୁସିର ମାହୋଲ ଯେତେବେଳେ ଆସେ ମିଠା ଖାଇବା ହେଉଛି ସେଇଟା ଗୋଟେ ଆମର ପରମ୍ପରା, ସେଇଥିପାଇଁ ଆମେ ସମସ୍ତଙ୍କୁ ସମସ୍ତଙ୍କର ମୁହଁକୁ ମାନେ ଆମର ମନକୁ ଯେତେବେଳେ ଆଶ୍ୱସ୍ତି ମିଳିଛି ସମସ୍ତଙ୍କର ପାଟିକୁ ମଧ୍ୟ ଗୋଟେ ମିଠା ଦେବାର ଜରୁରୀ ବୋଲିକି ଆମେ ସମସ୍ତଙ୍କୁ ଆଜି ମିଠା ବଣ୍ଟା ହେଇଛି ଏବଂ ଏ ଗାଁରେ ସମସ୍ତେ ଆନନ୍ଦ ଉଲ୍ଲାସରେ ତାଙ୍କର ଫେରିବା ଅଟକୁ ଚାହିଁ ବସିଛୁ। ଗୋଟେ ବହୁତ ବଡ଼ ଖୁସି ଖବର ଆମକୁ ଲାଗିଲା, ଯେଉଁ ସଚେତନ ଯେଉଁ ଗୋଟେ କାମ ସକ୍ସେସ୍ ହେଲା ସେଇଟା ଆମକୁ ଶୁଣିକି ବହୁତ ଖୁସି ଲାଗିଲା ଏବଂ ଆନନ୍ଦିତ ଲାଗିଲା। ଆମ ତାଙ୍କ ପରିବାର ଲୋକ, ଗାଁ ସାରା ଲୋକ ସମସ୍ତଙ୍କୁ ଖୁସି ଆନନ୍ଦ ଭଲ ଲାଗିଲା।